ଲଜ୍ ସାରା ତାଲାବନ୍ଦ ଲାଗିଛି। ଥରେ ଲାଗିକରି ଫେର ଥରେ ବଢ଼ିଲାନ, କାମ ଧନ୍ଦା ସବୁ ବନ୍ଦ ଅଛି। ହେତ୍କି ବେଲ୍କେ ଦିନ ମଜୁରିଆଙ୍କର ଦୁଃଖ ଜହ ବଢ଼ି ଯାଇଛି। ତାଲାବନ୍ଦ ଲାଗି ସବୁକିଛି ଅନ୍ଧାର ଲାଗୁଛି। ଖଟିଖିଆଙ୍କର ଗୋଟେ ହିଁ ମୁଡ଼ ଦୁଃଖା, କାଣା ଖାଇମୁ, କେନ୍ତା କରି ଚଲ୍ମୁ। ସକାଳ ବେଲେ ମୁଠେ ଖାଇଲେ ବେଲବୁଡ଼ା ଥି ଭୁକେ ରହିବାକେ ପଡ଼ୁଛି। ଗଲା କିଛି ଦିନ ହେଲା ଭୁକେ ଉପାସେ ଦିନ କାଟୁଛନ୍ ଦିନ ମଜୁରିଆଙ୍କର ପରିବାର ଲୋକେ। ଲକଡାଉନ ଲାଗି ଆର୍ କାହିଁ ଫୁଲ ମଜୁରୀ ବି କରି ନାଇଁବାର, ବେଲେ କାମ ବେଲେ ବନ୍ଦ, ସେଥି ସକାଶେ ହେତେ ଲୋକ ବି ନାଇଁ ଡାକବା, ଚାଲିଛେ ଗରିବ ପୁଡ଼ାଟା। ଯେନ୍ତା ହେନ୍ତା କରିକିରି ଚଲୁଛୁ, ସାମାନ ପତର ବନ୍ଧକ ଫନ୍ଧକ ପକେଇକରି ଆଡ଼ୁ ସିଆଡ଼ୁ କରିକିରି। କିଛି ସରକାରୀ ସହାୟତା କିଛି ମିଳୁଛେ? କିଛି ନାଇଁ, ଯେନ୍ଟାକି ଚାଉଲ ତ ଦେଉଛେ ସେଟା, ନହେଲେ ଆର୍ କିଛି ନାଇଁ। କାଣା ଏ ଭୋଗଲ ଟୁପେଲ ବନଉଛୁ, ବାଉଁଶ କାଠ ପାଇଲେ କରୁଛୁ, ନହେଲେ ନାଇଁ ବୋଇଛୁ। ଖାଇବା ପିଇବାର ସବୁଥିରେ ଅଭାବ ହେଉଛେ। ଲକଡାଉନ ହେଲା ତୁମେ କେନ୍ତା ଚଲୁଛ? ଏଛନ୍ ବହୁତ ଅଭାବ ଥି ଆମେ ଚଲୁଛୁ। ଏ ଅପଡାଉନ ହେଲା ଦିନ ଠାନ୍ ତ ଆଉ ବେଶୀ ଗୁଲୁଗୁଲାନି ବି ହେଇଯାଉଛୁ, ଖାଇବା ପିଇବା କେବେ ନାଇଁ ପାଇବା। ଗଲା ବଛର ଲକଡାଉନ ଥି ସରକାର ଶ୍ରମିକମାନଙ୍କର ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଜରିଆନେ ଭିନ୍ ଭିନ୍ ଗାଁନେ ଖାଇବାକେ ଦେଇଥିଲେ। ହେଲେ ଇ ବଛର୍ତି ସରକାର ଶ୍ରମିକମାନଙ୍କେ ପାସି ଦେଇଛନ୍। ଭୁକେ ରହି କେହେ ଘର ଦୁଆରେ ସହି ରହିଛେ ତ ଆର୍ କେନ୍ ଗଛ ତଲେ ବସି ଦିନ ଗନୁଛେ। ଇମାନେ ଏବେ ସରକାରଙ୍କର ସାହାଯ୍ୟ ସହଯୋଗ ଲାଗି ଆଁ କରି ବସିଛନ୍। କିଛି ନାଇଁ ହେଲେ ବି ସରକାର ଖାଇବାର ଲାଗି ଦି ମୁଠା ଯୁଗେ ଦେତା ବେଲେ ଭଲ ହେତା ବୋଲି କହୁଛନ୍। ଲକଡାଉନରେ କିଛି କାମ ନାଇଁ ଧାମ ନାଇଁ, ଘରେ ବସିଛୁ, ମୋର ସ୍ୱାମୀ ପାଗଲା, ଏତେ କିଛି ସାହାଯ୍ୟ ନାଇଁ। ଆମେ ସେମିତି ହିସାବେ ଆମେ ଏମିତି ଦୁଃଖ ସୁଖ କରିକିରି ଚଲୁଛୁ, ନାଇଁ ଯିବାର ମଜୁରୀ ଘରେ ନ ଅଛୁ। ହେନ୍ତା ବେଲେ ଖାଇଲେ ବେଲେ ଏମିତି ରହୁଛୁ, ମୋର ସ୍ୱାମୀ ତ ବିଲକୁଲ ପାରବାର ନାହିଁ, ଘରେ ହିଁ ଅଛ, ପଡ଼ିଛନ୍ ଘର ଭିତରେ, ଛୁଆ ଅଛନ୍, ମୋର ତିନିଟା ଛୁଆ ଅଛନ୍, ମା ଅଛି, ସ୍ୱାମୀ ଅଛ, ଛଅଟା ଆମେ ଛଅଟା କୁଟୁମ୍ବ ଅଛୁ। ବେଲେ ଖାଇଲେ ବେଲେ ହେନ୍ତା ହେଇକିରି ରହୁଛୁ। ଗୋଟେ ଆଡ଼େ ଲକଡାଉନ ଆର୍ ଗୋଟେ ଆଡ଼େ ଭୋକ, ମହାମାରୀ ସମ୍ୟାତି ସରକାର ଲୋକଙ୍କ ଲାଗି ଭଲ କାମ କରୁଛନ୍ ବୋଲି କହି ବୁଲୁଛନ୍। ସବୁଦିନ ସରକାର କିଛି ନା କିଛି ଘୋଷଣା କରୁଛନ୍, ହେଲେ କୁଲିଭୂତି କରି ଚଲୁଥିବା ଶ୍ରମିକମାନଙ୍କର ଉପରେ ସରକାରଙ୍କର ନଜର ନେଇ ପଡ଼ବା। ସରକାର ରୋଗକେ ମାରୁଛନ୍ କି ଲୋକକେ ମାରୁଛନ୍ କିଛି ବୁଝି ନେଇ ହେବା। ସରକାରଙ୍କ ନଜର କେବେ ଇମାନଙ୍କର ଉପରେ ପଡ଼ବା ସମୟ ହିଁ କହିବା। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।